ଆଜି ଆମ୍ଭ ସରକାରୀ ଉପ୍ରାବିଦ୍ୟାଳୟ ଜରଡ଼ା ପରିସରରେ ଆଦରଣୀୟ ଶିକ୍ଷକ ଶ୍ରୀଯୁକ୍ତ ହଳଧର ଆଚାର୍ଯ୍ୟ ମହୋଦୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅତ୍ୟନ୍ତ ଆନନ୍ଦ, ଆନ୍ତରିକତା ଓ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହି ଅବସରରେ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି ଏବଂ ଗୋଷ୍ଠୀ ସାଧନ କେନ୍ଦ୍ରର ଏବିଓ ସାର୍ ଶ୍ରୀଯୁକ୍ତ ସୁଜନ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ତାପରେ ଶ୍ରୀଯୁକ୍ତ ବିଦାୟୀ ଶିକ୍ଷକ ଆଚାର୍ଯ୍ୟ ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ପୁଷ୍ପମାଲ୍ୟ ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଅତିଥି ଏବଂ ସହକର୍ମୀମାନେ ତାଙ୍କର ଦୀର୍ଘ କର୍ମମୟ ଜୀବନ, କର୍ତ୍ତବ୍ୟନିଷ୍ଠା, ସରଳତା, ଶୃଙ୍ଖଳା ଓ ଶିକ୍ଷା କ୍ଷେତ୍ରରେ ଅବଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତେ ତାଙ୍କର ସୁସ୍ୱାସ୍ଥ୍ୟ, ସୁଖମୟ ଓ ଦୀର୍ଘାୟୁ ଜୀବନ କାମନା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବ କେବଳ ଜଣେ ଶିକ୍ଷକଙ୍କୁ ବିଦାୟ ଦେବାର କାର୍ଯ୍ୟକ୍ରମ ନୁହେଁ, ବରଂ ତାଙ୍କର ଅମୂଲ୍ୟ ସେବା ପ୍ରତି କୃତଜ୍ଞତା ଓ ସମ୍ମାନ ଜଣାଇବାର ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା। ଅବସରପ୍ରାପ୍ତ ମହୋଦୟ ମଧ୍ୟ ନିଜର ଅନୁଭୂତି ବାଣ୍ଟିବା ସହ ସହକର୍ମୀ ଓ ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ଅବସର କେବଳ ଏକ ଚାକିରିର ସମାପ୍ତି, କିନ୍ତୁ ଜଣେ ଆଦର୍ଶ ଶିକ୍ଷକଙ୍କ ପ୍ରେରଣା କେବେ ବି ସମାପ୍ତି ହୁଏ ନାହିଁ।